ଦେଖନ୍ତୁ, ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ ଆପଣ ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଜୁହାର। ଆଜିର ସାମ୍ପ୍ରତିକ ପରିସ୍ଥିତିରେ କୃଷକ ଭାଇମାନଙ୍କୁ ମୋର ଅନୁରୋଧ ରହିବ, ରାଷ୍ଟ୍ରବାଦୀ କୃଷକ ମହାସଂଘରେ ଜଡ଼ିତ ହୁଅନ୍ତୁ, ସଦସ୍ୟତା ଗ୍ରହଣ କରନ୍ତୁ। ଆଗାମୀ ଦିନ କୃଷକମାନଙ୍କର ପାଇଁ ଏକ ନିର୍ଣ୍ଣାୟକ ଦିନ ହେବ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଗଠିତ ରୁହନ୍ତୁ, ସଶକ୍ତ ରୁହନ୍ତୁ ଏବଂ ରାଷ୍ଟ୍ରବାଦୀ କୃଷକ ମହାସଂଘରେ ଜଡ଼ିତ ହୋଇ ନିଜର ଅଧିକାର ପାଇଁ ଲଢ଼େଇ କରନ୍ତୁ।